ଆସନ୍ତୁ ଦେଖିବା ପାର୍ଟ 3। ଏମ୍ ଏବଂ ଏନ୍ ଟି ଆମେ କେଉଁଠି ବ୍ୟବହାର କରିବା? ଏମ୍ ଆଉ ଏନ୍ ଟିର ମିନିଂ ସେମ୍। ଏମ୍ ଆଉ ଏନ୍ ଟିର ମାନେ କ'ଣ, ଆପଣମାନେ ପୂର୍ବ ଭିଡ଼ିଓରେ ଜାଣିଥିବେ। ନାଉନ୍ ବା ବିଶେଷ୍ୟ ନାମ ବା ବସ୍ତୁ ପାଖରେ ଏନ୍ ଟି ୟୁଜ୍ କରାଯାଏ। ଯଥା ଏକ୍ଜାମ୍ପଲ୍, ମି ପେରୁ ଏନ୍ତି, ତୁମ ନାମ କ'ଣ? ଏକ୍ଜାମ୍ପଲ୍, ଏହା କ'ଣ? ଇଦି ଏନ୍ ଟି। ଏଠି ଯେହେତୁ ବିଶେଷ୍ୟ ରହୁଛି, ସେଥିପାଇଁ ଏନ୍ ଟି ୟୁଜ୍ ହେଉଛି। ଭର୍ବ ବା କ୍ରିୟା ପାଖରେ ଏମ୍ ଲାଗିବ। ଯଥା ଏକ୍ଜାମ୍ପଲ୍, ରାମ କ'ଣ ଖାଉଛି? ରାମ ଏମ୍ ତିଣ୍ଟୁନାଡ଼ୁ। ସୀତା କ'ଣ ଖାଉଛି? ସୀତା ଏମ୍ ତିଣ୍ଟୁ ନାଦି। ଯେହେତୁ ସୀତା ଫିମେଲ୍ ଅଛି, ସ୍ତ୍ରୀଲିଙ୍ଗ ଥିବାରୁ ନାଦି ବସିଲା। ଏମିତି ଇଲା, ସେମିତି ଆଲା। ଏକ୍ଜାମ୍ପଲ୍, ଏମିତି କାହିଁକି କରିଲ? ଇଲା ଏନ୍ଦୁକୁ ଚେସାରୁ। ଏକ୍ଜାମ୍ପଲ୍, ସେମିତି କାହିଁକି କରିଲ? ଆଲା ଏନ୍ଦୁକୁ ଚେସାରୁ। Thank you. ଆମ ଭିଡ଼ିଓ ଦେଖନ୍ତୁ ଏବଂ ପାର୍ଟ 4କୁ ଅପେକ୍ଷା କରିଥାନ୍ତୁ।